एक आदेश देचंती आदेश ଦେଇଛନ୍ତି आपण मते वीर बेसरे सजई दिले ସଜେଇ ଦେବି मु चली जीवी से रत्नगिरी काननकु लोक शिकार निमंती ଆରେ ଧନ जड़ी करी माता आपण विलंबर करी मते अति शीघ्र वीर बेसरे सजई दिया ତାହେଲେ ଠିକ ଅଛି ଧନ ମୁଁ ତୋତେ ବୀର ବେଶରେ ସଜେଇ ଦେଇଥିବି ठीक अछि माता ଏ ଧନ मां ଏଥର ଧନ ତୋତେ ମୋ ବୀର ବେଶରେ ସଜେଇ ଦେଇଛି ଧନ ହଁ ମା ତୁ ଯା ସେଇ ରତ୍ନଗିରି ଅରଣ୍ୟକୁ ମୃଗ ପାଇଁ ହଁ ମା ମୋ ପିତା କହିଥିବା କଥିତ ଅନୁଯାୟୀ ଆପଣ ମତେ वीर बेसरे सजई देले हेले मां मु जाऊ अछि से रत्नगिरी काननकु लोक शिकार निमंती ଆରେ ଧନ ताले मु आसुची माता ତେବେ ଯାରେ ଧନ ताले मु आसुची मामू हाँ शीघ्र जाए शीघ्र फेरी आसियो भाउजा हाँ मामू तारे जाओ ଭାଇ हाँ ଦେଖିଲ ଭାଇ ଭାଇ ଭଉଣୀ ମିଶି ସେଇ ରତ୍ନଗିରି ଅରଣ୍ୟକୁ ମୃଗ ପାଇଁ ପଠେଇ ଦେଲି ଭାଇ ହେଇଟା ହଉଛି କଳି ଯୁଗ ଭାଇ ଆଉ ଏଇ କଳି ଯୁଗରେ କଣ୍ଟାକୁ କଣ୍ଟାରେ ହିଟା ଯାଏ ଭାଇ ହଁ କଣ୍ଟାରେ କଣ୍ଟା ଗାଡ଼ିଲେ ହିଁ ହେଇ ଲୋକ ବୁଝି ପାରନ୍ତି ଯେ ହେଇ ମଣିଷର ବୁଦ୍ଧି କେତେ ସମସ୍ତେ ଜାଣୁଛନ୍ତି ଯେ ସେଇ ଚନ୍ଦନଟା ମୃଗ ଶିକାର କରିବା ପାଇଁ ଯାଇଛି ଭାଇ ହଁ ହେଲେ ଆମେ ଜାଣିଛୁ ପୁତ୍ର ଗଲା ମୃଗ ସନ୍ଧାନେ ସେଇ ରତ୍ନଗିରି କାନନେ ଶୃଗାଳ ସିଂହ ଆଗେ ଗଲା ମା କାଳୀଙ୍କ ପୀଠରେ ବଳି ଦିଆଗଲା ହେ ଦୁର୍ଗେଶ୍ୱରୀ ଭାଇ ଏଥର ଏଇ ଋଷିଗଡ଼ ନିଷ୍କଣ୍ଟକ ରାଜ୍ୟରେ ତ ପୁଅ ହିଁ ହବ ରାଜା ହଁ ଭାଇ ଆଉ ସେ ରାଜା ସ୍ୱପ୍ନ ଦେଖୁଛି ଯେ ତା ବଡ ପୁଅକୁ ଏ ନୃସିଂହଗଡରେ ରାଜା କରିବି ନା ସେ ସ୍ୱପ୍ନ ଦେଖିବ ହେ କେବେ ହେଲେ ଦୁର୍ଗେଶ୍ୱରୀ ସେ ଚନ୍ଦନକୁ ରାଜା କରିବାକୁ ଦେବିନି ହଁ ମୋ ପୁଅ ମଲୟାହି ଏ ନୃସିଂହଗଡରେ ରାଜା ହେବ ରାଜା ହଁ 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 ପଳାଇ ହବ ଏ ରାଜ୍ୟରେ ରାଜା ହଁ ଭାଇ ହଉ ଚନ୍ଦନ ଜୀବନ ଧରି ଫେରିଲେ ସିନା ହବ ରାଜା ନିଶ୍ଚୟ ଆରେ ସେ ତ ସେଇ ମା କାଳୀଙ୍କ ପୀଠରେ ବଳି ଦିଆ ହବ ହଁ ଭାଇ ଆଉ ଏତେ ଭାବୁଛୁ କାହିଁକି ହେ ଦୁର୍ଗେଶ୍ୱରୀ ଭାଇ ରାଜା ଯାଇଛି ପୁଣ୍ୟ ଅର୍ଜନ କରିବା ପାଇଁ ସେଇ ଗଙ୍ଗା ଗୟା କାଶୀ ବାରାଣସୀ ହଇ ସୁଯୋଗରେ ଯଦି ଆମେ ଏଇ ରାଜ୍ୟର ସେଇ ଗୁପ୍ତ ଧନ ସମ୍ପତ୍ତିକୁ ଆଖି ବୁଲେଇ ଦବା ନିଶ୍ଚୟ ଭାଇ ନିଶ୍ଚୟ ଆଖି ବୁଲେଇ ଦେବା ହେଲେ ଅପେକ୍ଷା କାହିଁକି ଚାଲ ଦୁର୍ଗେଶ୍ୱରୀ ଏଇ ରାଜ୍ୟର ସବୁ ଧନ ସମ୍ପତ୍ତିକୁ ଆମେ ଆମର କରିବାରେ ଲାଗି ପଡିବା ତାହେଲେ ଠିକ ଅଛି ଭାଇ ହରେ ଚାଲ